ଜୀବନ ବହୁତ ସଂଘର୍ଷପୂର୍ଣ୍ଣ। ଯେମିତି ମୋ କଥା ମୁଁ କହୁଛି ଶୁଣ। ୟୁଟ୍ୟୁବକୁ ମୋର ଆସିବାର କିଛି ପ୍ଲାନ୍ ନଥିଲା। ୟୁଟ୍ୟୁବ କ'ଣ ମୁଁ ଜାଣିନଥିଲି। ମାତ୍ର 17 ବର୍ଷ ବୟସରେ ଯେତେବେଳେ ମୋ ବାହାଘର ହେଇଥିଲା ବହୁତ ଖୁସିରେ ମୁଁ ଥିଲି। ଶାଶୁ ଶ୍ୱଶୁର ମୋ ସ୍ୱାମୀ ଆଉ ମୁଁ, ଆମର ଛୋଟ ପରିବାର, ବହୁତ ଖୁସି ପରିବାର। ତାପରେ ଗୋଟେ କୁନି ଅତିଥି ଆମ ଘରକୁ ଆସିଲା, ମୋ ପୁଅ। ସିଏ ଆସିଲା ପରେ ଖୁସି ଆମର 2 ଗୁଣା ହେଇଗଲା। ହେଲେ କ'ଣ ହବ, ବିଧିର ବିଧାନ କେ କରିବ ଆନ। ବାହାଘର 3 ବର୍ଷ ପରେ ଆମର ଖୁସିରେ କାହା ନଜର ଲାଗିଗଲା। ହଠାତ୍ ଖବର ପାଇଲି ମୋ ଶାଶୁଙ୍କୁ କ୍ୟାନ୍ସର, ମୋ ଶ୍ୱଶୁରଙ୍କୁ ଲିଭର ଟ୍ୟୁମର, ଯାହାକି ଲାଷ୍ଟ ଷ୍ଟେଜ୍। ବହୁତ ଟଙ୍କା ଖର୍ଚ୍ଚ କଲା ପରେ, ବହୁତ ଚେଷ୍ଟା କଲା ପରେ ବି ତାଙ୍କୁ ଆମେ ଭଲ କରିପାରିଲୁନି। 6 ମାସ ପରେ ତାଙ୍କର ଡେଥ୍ ହେଇଗଲା। ଏକା ସାଥିରେ ଏକା ବର୍ଷ ସେମାନେ ଆରପାରିକୁ ପଳେଇଲେ। ତାପରେ ଷ୍ଟ୍ରଗଲ୍ ଲାଇଫ୍। ମୋ ସ୍ୱାମୀ ତାଙ୍କର ଗୋଟିଏ ମାତ୍ର ପୁଅ, ସିଏ ଭାଙ୍ଗି ପଡ଼ିଲେ। କିଛି ଦିନ ସେ କାହା ସହିତ କଥା ବି ହେଲେନି। ଆଉ ମୁଁ ଗୋଟେ ସ୍ତ୍ରୀ ଲୋକ, ଘରର ମୁରବୀ ନ ରହିଲେ କ'ଣ ଅବସ୍ଥା ହେବ କହିଲେ। ତାପରେ ବି ବହୁତ କଷ୍ଟ କରି କାମ ଦାମ କରି କୌଣସି ପ୍ରକାର ଷ୍ଟ୍ରଗଲ୍ ଲାଇଫ୍ରେ ବଢ଼ି ଆଗକୁ ମୁଁ ବଢ଼ୁଥାଏ। ହେଲେ ଏତେ କାମ ପ୍ରେସରରେ, ଏତେ କମ୍ ଏଜ୍ରେ ଯେଉଁ ଟେନସନ୍ ଆସିଗଲା, ତା ପାଇଁ ମୁଁ ଡିପ୍ରେସନ୍କୁ ପଳେଇଲି। ଆଉ କାହାକୁ କିଛି କହିପାରୁନଥିଲି କି ସହିପାରୁନଥିଲି। ଆଉ ସେହି ସମୟରେ ମୋତେ ସାଥ ଦେଲା ୟୁଟ୍ୟୁବ୍। ଥରେ ମୁଁ ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଆସିଲା, ବ୍ଲଗ୍ ଭିଡ଼ିଓ, ଯାହାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ମୁଁ ମଧ୍ୟ ୟୁଟ୍ୟୁବକୁ ଆସିଲେ ବୋଧେ ମୋର କିଛି ଟେନସନ୍ ଦୂର ହେଇଯିବ। ତାପରେ ମୁଁ ୟୁଟ୍ୟୁବକୁ ଆସିଥିଲି କ'ଣ ପାଇଁ ଜାଣିଛନ୍ତି? ନିଜର ଡିପ୍ରେସନ୍ ଦୂର କରିବା ପାଇଁକା। ଆଉ ୟୁଟ୍ୟୁବକୁ ଆସିଲା ପରେ ମୋତେ କ'ଣ ମିଳିଛି, କ'ଣ ନ ମିଳିଛି, ମୁଁ ତା ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ବସ୍ ଆପଣଙ୍କ ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ଏ ଗାଉଁଲି ବୋହୂକୁ ସପୋର୍ଟ କଲେ ସେ ମୋତେ ଆଗକୁ ଯାଇପାରିବ ଆପଣଙ୍କ ସପୋର୍ଟରେ।